ନମସ୍କାର। ରାମାୟଣ କଥା ଆମେ ଯେବେ ବି ଶୁଣୁ, ସାଧାରଣତଃ ମନକୁ ଆସେ ରାବଣ ଆଉ ସୀତାଙ୍କ ଅପହରଣ କଥା। ହଁ, ସେଇଟା ତ ମୁଖ୍ୟ କାହାଣୀ। କିନ୍ତୁ କଣ ହବ ଯଦି ମୁଁ କହିବି ରାବଣ ସୀତାଙ୍କ ପୂର୍ବରୁ ଆଉ ଜଣଙ୍କୁ ଅପହରଣ କରିଥିଲା, ଆଉ ସେ ଏମିତି ଜଣେ ଥିଲେ ଯାହାଙ୍କ ବିନା ହୁଏତ ଶ୍ରୀରାମଙ୍କ ଅବତାର ସମ୍ଭବ ହୋଇନଥାନ୍ତା? ଓହୋ, ଏଇଟା ତ ବହୁତ ମାନେ କୌତୂହଳ କଳା ଭଳି କଥା। ଆପଣ କାହା କଥା କହୁଛନ୍ତି? ଆଜ୍ଞା ହଁ, ଆଜି ଆମେ ସେମିତି ଏକ ଉତ୍ସ ବିଷୟରେ କଥା ହେବା। ଏଇଟା ଆନନ୍ଦ ରାମାୟଣ ଉପରେ ଆଧାରିତ ଆଉ ଶୀର୍ଷକ ହେଉଛି ରାବଣର କୌଶଲ୍ୟା ଅପହରଣ। ଆଚ୍ଛା, କୌଶଲ୍ୟା। ରାଣୀ କୌଶଲ୍ୟାଙ୍କୁ ରାବଣ ଅପହରଣ କରିଥିଲା। ବାଃ, ଏଇଟା ତ ମୁଁ ବି ବିସ୍ତୃତ ଭାବେ ଜାଣିନି। ହଁ, ତେଣୁ ଆଜି ଆମେ ଏଇ ଯୋଉ କମ୍ ଶୁଣା କାହାଣୀ ଅଛି, ଟିକେ ଗଭୀରକୁ ଯିବା ଆଉ ରାବଣର ପ୍ରକୃତ ଉଦ୍ଦେଶ୍ୟ କଣ ଥିଲା ବୁଝିବାକୁ ଚେଷ୍ଟା କରିବା। ଟିକେ ଖୋଲିକି ଦେଖିବା ଏ କଥାକୁ। ନିଶ୍ଚୟ ନିଶ୍ଚୟ, କିନ୍ତୁ ଆଗକୁ ଯିବା ପୂର୍ବରୁ ଗୋଟେ କଥା ମନେ ରଖିବା ଦରକାର। ରାମାୟଣ ତ ଗୋଟିଏ ନୁହେଁ। ହଁ, ସେଇଟା ଠିକ୍। ଏହା ଗୋଟେ ବିଶାଳ ପରମ୍ପରା। ଅନେକ ସଂସ୍କରଣ, ଅନେକ କାହାଣୀ ଅଛି। ଆଉ ଏଇ ଆନନ୍ଦ ରାମାୟଣ ହେଉଛି ସେମିତି ଗୋଟେ ପରବର୍ତ୍ତୀ ସମୟର ଗ୍ରନ୍ଥ। ବାଲ୍ମୀକି ରାମାୟଣରେ ଯାହା ନାହିଁ, ଏଥିରେ ସେମିତି କିଛି ଅଲଗା କାହାଣୀ ମିଳେ। ବୁଝିଲି। ତେବେ ଏଇ ଆନନ୍ଦ ରାମାୟଣ କହୁଛି ଯେ ରାବଣ ସୀତାଙ୍କ ଆଗରୁ କୌଶଲ୍ୟାଙ୍କ ଅପହରଣ କରିଥିଲା। କିନ୍ତୁ ମୋ ମନରେ ପ୍ରଶ୍ନ ଆସୁଛି, କାହିଁକି? କଣ ଦରକାର ଥିଲା? ହଁ, ଏହାର କାରଣ ହେଉଛି ଗୋଟେ ଭବିଷ୍ୟବାଣୀ। କୁହାଯାଏ ସ୍ୱୟଂ ବ୍ରହ୍ମା ନିଜେ ରାବଣକୁ କହିଥିଲେ। ବ୍ରହ୍ମା କହିଥିଲେ? କଣ କହିଥିଲେ? ହଁ, କହିଥିଲେ ଯେ ଦେଖ ରାବଣ, ତୋର ମୃତ୍ୟୁ ଯଦି କାହା ହାତରେ ହୁବ, ତେବେ ସେ ହେବେ ମହାରାଜା ଦଶରଥ ଆଉ ରାଣୀ କୌଶଲ୍ୟାଙ୍କ ପୁଅ। ଓହୋ, ତେବେ ନିଜ ମୃତ୍ୟୁକୁ ଏଡ଼େଇବା ପାଇଁ ରାବଣ ଏମିତି କାମ କଲା। ଏତେ ଶକ୍ତିଶାଳୀ ଥିଲା, ତଥାପି ଭାଗ୍ୟକୁ ଏତେ ଡର। ଏଇଟା ତାର ଚରିତ୍ରର ଆଉ ଗୋଟେ ଦିଗ ଦେଖାଉଛି। ମାନେ ସେ ଭୟରେ ଏସବୁ କରୁଥିଲା। ଏକଦମ। ନିଜ ଭାଗ୍ୟକୁ ବଦଳାଇବା ପାଇଁ, ମୃତ୍ୟୁକୁ ଟାଳିବା ପାଇଁ ତାର ଏଇ ଚରମ ପଦକ୍ଷେପ। ଆନନ୍ଦ ରାମାୟଣ କହୁଛି, ଯେଉଁଦିନ ରାଜା ଦଶରଥଙ୍କ ବାହାଘର ହେଉଥିଲା, ବୋଧେ କୈକେୟୀଙ୍କ ସହିତ। କୈକେୟୀଙ୍କ ସହିତ ବିବାହ ଦିନ? ହଁ, ସମ୍ଭବତଃ ସେହିଦିନ, ଠିକ୍ ସେହିଦିନ ହିଁ ରାବଣ ଯାଇ କୌଶଲ୍ୟାଙ୍କୁ ଅପହରଣ କରିନେଲା। ବାହାଘର ଦିନ? ଆଉ କେମିତି ନେଲା? କଣ କଲା? କାହାଣୀରେ ଅଛି, ସେ କୌଶଲ୍ୟାଙ୍କୁ ଗୋଟେ ବଡ଼ ବାକ୍ସରେ, ହଁ, ବାକ୍ସରେ ପୁରେଇ ଦେଲା। ବାକ୍ସ ଭିତରେ? ହଁ, ଆଉ ସେ ବାକ୍ସଟାକୁ ନେଇ ସମୁଦ୍ର ଭିତରେ ଗୋଟେ ପୁରା ନିର୍ଜନ ଦ୍ୱୀପରେ ଛାଡ଼ି ଦେଇ ଆସିଲା। ଭାବିଲା, ସେଠି ଆଉ କିଏ ଖୋଜିବ, କେହି ପାଇବେନି ଆଉ ଭବିଷ୍ୟବାଣୀ ମିଛ ହେଇଯିବ। ବାପରେ, ଗୋଟେ ବାକ୍ସରେ ବନ୍ଦ କରି ଦ୍ୱୀପରେ! ରାବଣର ଡର ଆଉ ନିରାଶା କେତେ ଥିବା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଭାଗ୍ୟକୁ ବଦଳେଇବାକୁ କି ଭୟଙ୍କର ଉପାୟ! ତାପରେ କଣ ହେଲା? କୌଶଲ୍ୟା କେମିତି ବଞ୍ଚିଲେ? ଏଇଠି ଆସୁଛନ୍ତି ଦେବର୍ଷି ନାରଦ। ନାରଦ ମୁନି? ହଁ, ସେ ତ ପୁଣି ସବୁ ଜାଣନ୍ତି। ସେ ହିଁ ଯାଇ ରାଜା ଦଶରଥଙ୍କୁ ଏ ଖବର ଦେଲେ ଆଉ କହିଲେ କୋଉ ଦ୍ୱୀପରେ ଅଛନ୍ତି। ବାସ୍, ଦଶରଥ ଆଉ ଡେରି କଲେନି। ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତ ନେଇ ବାହାରି ପଡ଼ିଲେ। ତାମାନେ ଦଶରଥ ଆଉ ରାବଣ ଭିତରେ ଯୁଦ୍ଧ ହେଲା ଏହି ସମୟରେ? ହଁ, ଯୁଦ୍ଧ ତ ହେଲା, ହେଲେ କଣ ହବ? ରାବଣର ସେନା ଆଗରେ ଦଶରଥଙ୍କ ସେନା ବେଶୀ ସମୟ ଟିକି ପାରିଲେନି, ହାରିଗଲେ। ଓହୋ। କିନ୍ତୁ ଦଶରଥ ତ ହାର ମାନିବା ଲୋକ ନୁହନ୍ତି। ସେଇଟା ହିଁ ତ କଥା। ରାଜା ଦଶରଥଙ୍କର ସାହସ। ଯୁଦ୍ଧ ହାରିଗଲେ, ହେଲେ ପଛକୁ ହଟିଲେନି। ତାପରେ କଣ କଲେ ସେ? ସେ ଯାହା କଲେ, ସେଇଟା ଅଦ୍ଭୁତ ସାହସର କଥା। ଗୋଟେ ଭଙ୍ଗା ଜାହାଜର କାଠପଟା, ହଁ, ଖଣ୍ଡେ କାଠପଟାକୁ ଧରି ସେ ସମୁଦ୍ରରେ ପହଁରି ପହଁରି ସେଇ ନିର୍ଜନ ଦ୍ୱୀପରେ ଯାଇ ପହଞ୍ଚିଲେ। ଏକା, କାଠପଟା ସାହାଯ୍ୟରେ? ହଁ, ଆଉ ସେଠି ପହଞ୍ଚି କୌଶଲ୍ୟା ଯେଉଁ ବାକ୍ସରେ ବନ୍ଦୀ ଥିଲେ, ସେଇ ବାକ୍ସରୁ ତାଙ୍କୁ ମୁକ୍ତ କଲେ। ବା, ଏ ତ ନିଜେ ଗୋଟେ ବୀରତ୍ୱର କାହାଣୀ, କାହାଣୀ ଭିତରେ ଆଉ ଗୋଟେ କାହାଣୀ। ତେବେ ଶେଷରେ ରାବଣର ପ୍ଲାନ୍ ପୁରା ଫେଲ୍ ମାରିଲା? ହଁ, ଏକଦମ ପୁରାପୁରି ବିଫଳ। ଦଶରଥ କୌଶଲ୍ୟାଙ୍କୁ ସୁରକ୍ଷିତ ଭାବେ ଅଯୋଧ୍ୟା ନେଇ ଆସିଲେ। ଆଉ ତାପରେ ତ ଯାହା ହେବାର ଥିଲା ହେଲା। ଶ୍ରୀରାମ ଜନ୍ମ ନେଲେ, ବ୍ରହ୍ମାଙ୍କର ଭବିଷ୍ୟବାଣୀ ସତ ହେଲା। ଏ ପୁରା ଘଟଣାଟା ଶୁଣିଲା ପରେ ମୋତେ ଲାଗୁଛି, ରାବଣ ଯେତେ ବି ଚାହିଁଲା, ନିଜ ଭାଗ୍ୟକୁ ବଦଳେଇ ପାରିଲାନି। ଏଇଟା ସେଇ ଭାଗ୍ୟ ଆଉ ନିଜ ଇଚ୍ଛାଶକ୍ତି ଭିତରେ ଯୋଉ ଚିରନ୍ତନ ଲଢ଼େଇ ଚାଲିଥାଏ, ସେଇ କଥା ମନେ ପକେଇ ଦଉଛି, ନୁହେଁ କି? ଏକଦମ ଠିକ୍। ଏଇଠି ସବୁଠୁ ବଡ଼ କଥା ସେଇଟା। ଏ କାହାଣୀ ଦେଖାଉଛି କେମିତି ରାବଣ ଭଳି ଏତେ ବଡ଼ ଶକ୍ତିଶାଳୀ ଲୋକ ବି, ସେ ବି ଦେଖନ୍ତୁ ଭାଗ୍ୟ ଆଗରେ ହାରିଗଲା, ନିୟତିକୁ ବଦଳେଇ ପାରିଲାନି। ଆଉ ଏହା ଖାଲି ରାବଣର ଡରକୁ ଦେଖାଏନି। ହଁ। ଏହା ଏଇଟା ବି ଦେଖାଏ ଯେ ରାମାୟଣ ପରି ଯୋଉ ମହାକାବ୍ୟ ଅଛି, ସେଗୁଡ଼ାକ କେତେ ବଡ଼, କେତେ ଗଭୀର। ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ସମୟରେ ଏହାର କେତେ ଯେ ରୂପ, କେତେ ଯେ କାହାଣୀ ତିଆରି ହୋଇଛି। ତେଣୁ ଏମିତି ଯୋଉ କମ୍ ଜଣାଶୁଣା କାହାଣୀ ଅଛି, ସେଗୁଡ଼ାକୁ ଜାଣିଲେ ଆମେ ଏଇ ମହାକାବ୍ୟର ଚରିତ୍ରମାନଙ୍କୁ ଆହୁରି ଭଲ ଭାବରେ ବୁଝିପାରିବା। ସେମାନଙ୍କ ଭିତରର କଥା, ସେମାନଙ୍କର ପ୍ରେରଣା, ଗୋଟେ ନୂଆ ଦୃଷ୍ଟି ମିଳେ ନା? ନିଶ୍ଚୟ, ନିଶ୍ଚୟ। ଆଉ ଏହା ଆମକୁ ଗୋଟେ ଗଭୀର ଚିନ୍ତା କରିବାକୁ ବି ବାଧ୍ୟ କରୁଛି। ଭାବି ଦେଖନ୍ତୁ ଟିକେ, ଯଦି ଯଦି ରାବଣ ସେଦିନ ସତରେ ସଫଳ ହୋଇଥାନ୍ତା, କୌଶଲ୍ୟାଙ୍କୁ ଅପହରଣ କରି ନେଇଥାନ୍ତା ଆଉ ଶ୍ରୀରାମଙ୍କ ଜନ୍ମକୁ ଅଟକେଇ ଦେଇପାରିଥାନ୍ତା, ତେବେ ତେବେ ପୁରା ରାମାୟଣ କାହାଣୀ କେମିତି ହୋଇଥାନ୍ତା? ବାପରେ, କଳ୍ପନା କରି ହେଉନି। ଆଉ ଭାଗ୍ୟକୁ ବଦଳେଇବାର ଏଇ ଯୋଉ ଚେଷ୍ଟା ରାବଣ କଲା, ଏଟା ତାର ନିଜ ନିୟତି ବିଷୟରେ, ତାର ନିଜ ସଂକଳ୍ପ ଶକ୍ତି ବିଷୟରେ କ'ଣ କହୁଛି? ଏଟା ଗୋଟେ ବଡ଼ ପ୍ରଶ୍ନ, ଯାହା ଆମକୁ ଭାବିବାକୁ ଛାଡ଼ିଯାଉଛି।